ଦୁନିଆରେ ଅଜବ ଜିନିଷର କୌଣସି ଅଭାବ ନାହିଁ। ଯେଉଁଠାରେ କଥା ବିଶ୍ୱାସ ଆଉ ଭରସାକୁ ଆସିଯାଏ, ସେଠାରେ କିଛି ବି ସମ୍ଭବ ହୋଇଥାଏ। କିଛି ଧାର୍ମିକ ସ୍ଥାନରେ କରାଯାଇଥିବା ଅଜବ ରୀତିନୀତିକୁ ଦେଖି ଏହା ସହଜରେ ବୁଝାପଡ଼ୁଛି। ଦେଶରେ ଏପରି କିଛି ଧାର୍ମିକ ସ୍ଥଳ ରହିଛି, ଯେଉଁଠାରେ ଲୋକଙ୍କ ବିଶ୍ୱାସ ଯୋଗୁଁ ଅଜବ ପରମ୍ପରା ପାଳନ ହେଉଛି। ମାନ୍ୟତା ରହିଛି କି ଏପରି କରିବା ଦ୍ୱାରା ଭଗବାନ ତାଙ୍କର ସମସ୍ତ ମନୋକାମନା ପୂରଣ କରନ୍ତି। ଜଳନ୍ଧରର ଏକ ଗ୍ରାମରେ ଥିବା ଶହୀଦ ବାବା ନିହାଲ ସିଂ ଗୁରୁଦ୍ୱାରରେ ଲୋକମାନେ ଖେଳନା ବିମାନ ଚଢ଼ାନ୍ତି। କୁହାଯାଏ ଯେ ଏପରି କରିବା ଦ୍ୱାରା ଶୀଘ୍ର ଭିସା ମିଳିଥାଏ ଓ ବିଦେଶ ଯିବାର ଇଚ୍ଛା ପୂରଣ ହୁଏ। ପୂଜା ସ୍ଥାନକୁ ସର୍ବଦା ପରିଷ୍କାର ରଖାଯାଏ। ପୂଜା ସ୍ଥାନରେ ଝାଡ଼ୁ ରହିବା ବିଷୟରେ ଭାବିବା ବି ଭୁଲ। କିନ୍ତୁ ଉତ୍ତରପ୍ରଦେଶ ସମ୍ଭଲ ଜିଲ୍ଲାର ପାତାଳେଶ୍ୱର ମହାଦେବ ମନ୍ଦିରରେ ଭଗବାନ ଶିବଙ୍କୁ ଝାଡ଼ୁ ଅର୍ପଣ କରାଯାଏ। ଶିବଙ୍କୁ ଝାଡ଼ୁ ଅର୍ପଣ କରିବାକୁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଧାଇଁ ଆସନ୍ତି। ଏପରି କରିବା ଦ୍ୱାରା ଚର୍ମରୋଗ ଦୂର ହୋଇଥାଏ ବୋଲି ଲୋକଙ୍କୁ ବିଶ୍ୱାସ ରହିଛି। ସେପରି ରାଜସ୍ଥାନର ବିକାନେରରେ ଥିବା କରଣୀମାତା ମନ୍ଦିରରେ ମୂଷାଙ୍କୁ ବି ଭଗବାନ ଭାବରେ ମାନ୍ୟତା ଦିଆଯାଏ। ସେଠାରେ ବହୁ ସଂଖ୍ୟାରେ କଳା ମୂଷା ଅଛନ୍ତି ଓ ଲୋକମାନେ ସେମାନଙ୍କୁ କ୍ଷୀର ପିଇବାକୁ ଦିଅନ୍ତି। ପାଦ ତଳେ ମୂଷା ଆସିବାକୁ ଅଶୁଭ ବୋଲି କୁହାଯାଏ। ସେପରି ଗୁଲବର୍ଗାର ମୋମିନପୁରର ସାତ ଗୁମ୍ବଜ ମସଜିଦ ଅତ୍ୟନ୍ତ ନିଆରା। ସେଠାରେ ଛୋଟ ଛୋଟ ପିଲାମାନଙ୍କୁ ବେକ ପର୍ଯ୍ୟନ୍ତ ମାଟିରେ ପୋତି ଦିଆଯାଏ। ସ୍ପେଶାଲ ପିଲାଙ୍କୁ ସେଠାକାର ମାଟିରେ ବେକ ପର୍ଯ୍ୟନ୍ତ ପୋତିବା ଦ୍ୱାରା ସେମାନେ ସାମାନ୍ୟ ହୋଇଯାଆନ୍ତି ବୋଲି ବିଶ୍ୱାସ କରାଯାଏ। Bureau report, Abhay news Odisha.